ପଥର ଫିଙ୍ଗିବା ପାଇଁ 1000 ଓ ବୋମା ଫିଙ୍ଗିବାକୁ 5000। କାନପୁର ହିଂସା ପାଇଁ ତିଆରି ହୋଇଥିବା ରେଡ୍ କାର୍ଡ ସାମ୍ନାକୁ ଆସିଲା। ଦଙ୍ଗା କରିବାକୁ ଦିଆଯାଇଥିଲା ତାଲିମ, ଯାଞ୍ଚରେ ହେଲା ଖୁଲାସା। ଉତ୍ତରପ୍ରଦେଶର କାନପୁର ସହରରେ ଗତ ଜୁନ୍ ମାସ 3 ତାରିଖ ଶୁକ୍ରବାର ଦିନ ଯେଉଁ ହିଂସା ହୋଇଥିଲା ତାହା ତତ୍କ୍ଷଣାତ୍ ହୋଇନଥିଲା। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ସେଦିନ କାନପୁର ସହରରେ ଉପସ୍ଥିତ ଥିବାବେଳେ ସେହିଦିନ ସହରକୁ ଜାଳିଦେବାକୁ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଏହି ହିଂସା ଓ ଉପଦ୍ରବରେ ସାମିଲ ହୋଇଥିବା ଲୋକମାନଙ୍କୁ ପୂର୍ବରୁ ତାଲିମ ମଧ୍ୟ ଦିଆଯାଇଥିଲା ଓ ଦଙ୍ଗା ଓ ଉପଦ୍ରବକାରୀମାନଙ୍କ ପାଇଁ ରେଟ୍ ମଧ୍ୟ ନିର୍ଦ୍ଧାରିତ ହୋଇଥିଲା। ଏହି ମାମଲାର ଶୁଣାଣି କୋର୍ଟରେ ଚାଲିଥିବା ବେଳେ ଏସ୍ଆଇଟି କୋର୍ଟରେ କେସ୍ ଡାଏରୀ ଦାଖଲ କରିଛି। କୋର୍ଟରେ ଶୁଣାଣି ବେଳେ ଅନେକ ନୂଆ ନୂଆ କଥାର ଖୁଲାସା ହୋଇଛି। ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ କୋର୍ଟରେ ଏସ୍ଆଇଟି ପକ୍ଷରୁ ଦାଖଲ କରାଯାଇଥିବା କେସ୍ ଡାଏରୀରେ ଏହାର ଉଲ୍ଲେଖ କରାଯାଇଛି ଯେ କାନପୁର ହିଂସାକୁ ସମ୍ପୂର୍ଣ୍ଣ ଭାବେ ଯୋଜନାବଦ୍ଧ ଭାବେ କରାଯାଇଥିଲା। ଏଥିରେ ଫାଇନାନ୍ସ ସମେତ ଅନ୍ୟ ସମସ୍ତ ଲୋକଙ୍କ ଦାୟିତ୍ୱ ସ୍ଥିର କରାଯାଇଥିଲା। କେବଳ ସେତିକି ନୁହେଁ, ଉପଦ୍ରବକାରୀମାନଙ୍କୁ କେତେ ଟଙ୍କା ପ୍ରଦାନ କରାଯିବ ଓ ସେମାନେ କେଉଁ ପ୍ରକାର କାମ କରିବେ ସେ ନେଇ ମଧ୍ୟ ଯୋଜନା ଓ ରେଡ୍ କାର୍ଡ ପ୍ରସ୍ତୁତ କରାଯାଇଥିଲା। କେସ୍ ଡାଏରୀରେ ଉଲ୍ଲେଖ କରାଯାଇଛି ଯେ ଏହି ହିଂସାରେ ପଥର ଫିଙ୍ଗା କାମରେ ଲିପ୍ତ ଥିବା ଲୋକମାନଙ୍କୁ 500 ରୁ 1000 ଟଙ୍କା ପ୍ରଦାନ କରାଯାଇଥିଲା। ଦଙ୍ଗା ସମୟରେ ପେଟ୍ରୋଲ ବୋମା ଫିଙ୍ଗିଥିବା ଲୋକମାନଙ୍କୁ 5000 ଟଙ୍କା ପ୍ରଦାନ କରାଯାଇଥିଲା। ସେହିପରି ଠେଲାରେ ପଥର ଭର୍ତ୍ତି କରି ଆଣିଥିବା ଲୋକମାନଙ୍କୁ ମଧ୍ୟ 5000 ଟଙ୍କା ପ୍ରଦାନ କରାଯାଇଥିଲା। ସେହିପରି ଏହି ହିଂସାରେ ଯୁବକମାନଙ୍କ ବ୍ୟତୀତ ନାବାଳକମାନଙ୍କୁ ମଧ୍ୟ ହିଂସାରେ ବ୍ୟବହାର କରାଯିବା ନେଇ କେସ୍ ଡାଏରୀରେ ଦାବି କରାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ନାବାଳକମାନଙ୍କୁ ଏହି ହିଂସା ସମୟରେ ସାମ୍ନାରେ ରଖି ସେମାନଙ୍କ ଜରିଆରେ ପଥର ଫିଙ୍ଗା କରାଯାଇଥିଲା। ପୋଲିସ ଯାଞ୍ଚରୁ ଆଉ ମଧ୍ୟ ଜଣାପଡ଼ିଛି ଯେ ସ୍ଥାନୀୟ ବିଲ୍ଡର ହାଜି ବସି ଓ ହୟା ଜାଫର ହାସ୍ମି ଏହି ହିଂସା ପାଇଁ ଫଣ୍ଡିଂ କରିଥିଲେ। କେବଳ ସେତିକି ନୁହେଁ, ଯଦି କେହି ହିଂସା ଓ ଉପଦ୍ରବକାରୀ ପରେ ପୋଲିସ ହାତରେ ଧରାପଡ଼ନ୍ତି, ତେବେ ଉକ୍ତ ଦଙ୍ଗାକାରୀମାନଙ୍କୁ ସମସ୍ତ ପ୍ରକାର ଆଇନଗତ ସହାୟତା ସହ ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।